ସାବିତ୍ରୀ, ସାବିତ୍ରୀ ବ୍ରତ ଆସିଗଲାଣି। ସମାଜରେ ଫଳମୂଳ କେଉଁ ରେଟ୍ରେ ବିକ୍ରି ହେଉଛି, ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ମାନେ ସୁନା ଭଳିଆ ଫଳମୂଳର ଦର ହେଇଯାଇଛି। ଗୋଟେ ବାପା ଯିଏ କରଜ କରିକି ତା ଝିଅକୁ ବାହା କରିଥିବ, ତାପରେ ପୁଣି ଏ ଭାରର ବୋଝ, ପରିବା ବସ୍ତା ବସ୍ତା, ଫଳମୂଳ ବସ୍ତା ବସ୍ତା, ଝିଅ ପାଇଁ ଶାଢ଼ୀ, ଚୁଡ଼ି, ତା ପରିବାରର ସମ୍ପର୍କୀୟମାନଙ୍କ ପାଇଁ ଭାର। ମୁଁ ବୁଝିପାରେନି, ଝିଅଟି ତ ବାହା ହେଇଥାଏ ଗୋଟେ ଲୋକକୁ, ତାର ଲମ୍ବା ଆୟୁଷ ପାଇଁ ଝିଅଟା ବ୍ରତ କରେ, କିନ୍ତୁ ଭାର ପୁରା ଗାଁରେ ବାଣ୍ଟିବା ପାଇଁ, ପୁରା ପରିବାରର ବନ୍ଧୁ ବର୍ଗ ସମ୍ପର୍କୀୟଙ୍କୁ ବାଣ୍ଟିବା ପାଇଁ କାହିଁକି? ସେ ଘରର ବାକି ବୋହୂମାନଙ୍କ ପାଇଁ ବି ଭାର ଆସିଥାଏ। ସମସ୍ତେ ନିଜ ଖାଇବା ପାଇଁ ନ ଆଣିକି ପୁରା ଗାଁରେ ଦେଖେଇବା ପାଇଁ, ସମ୍ପର୍କୀୟମାନଙ୍କୁ ଦେଖେଇବା ପାଇଁ, ବାଣ୍ଟିବା ପାଇଁ ଏତେ ଏତେ ଖର୍ଚ୍ଚ କାହିଁକି? ସେ ବାପାଟା ବିଷୟରେ ଭାବନ୍ତୁ, ଯିଏ କରଜ କରିକି ତାର ଗୋଟେ ଝିଅକୁ ବାହା କରିଥିବ, ପୁଣି ଯଦି ତାର ଦୁଇ ତିନିଟା ଝିଅ ଥିବ, ବର୍ତ୍ତମାନ ଆମ ସମାଜରେ ଯେଉଁ ମେହଙ୍ଗାଇ, ସେ କେମିତି ତାର ଦୁଇ ତିନିଟା ଝିଅକୁ ଭାର ଦେଇଥିବ? କହିଲି ଖରାପ ଭାବିବେନି, କିନ୍ତୁ ଏଇଟା ସତ କଥା, ନିରାଟ ସତ କଥା।